किस ହେଲା କଣ ଖାଇକି ଅଛି କ୍ଷୀର ଖାଇଛି ମାଡ଼େଇଟା ଏଇଟା ମାଡ଼େଇ ଏଇଟା ମାଡ଼େଇଟା କଣ କହୁଛୁ କି କଣ କହୁଛୁ ଲାଗିଲି କହିଲି କି ଦାଦା ମାମୁଁ କଣ କିଏ ବାଡ଼େଇଛି ମାମୁଁ ମାମୁଁ ବାଡ଼ି ସହ ମାମୁଁ ନାଁରେ ମିଛ କଥା କହୁଛୁ ଆରେ ମାମୁଁ ବାଡ଼ାଏ ହଁ ତାକୁ ଆସୁ ଆସୁ ବାଡ଼େଇ ଦେଇଛି ଆଉ ଜଣା ପଡ଼ୁଛି ଆଉ ହଁ ହେଇଛି ଆଉ କିଏ ବୋଉ ଆଉ ଦାଦା ତ ଜମା ସବୁ ଛୁଉଁନି